ହେ ପ୍ରିୟମାନେ, ଆପଣମାନଙ୍କୁ ଜୟ ଯୀଶୁ ଏବଂ ନମସ୍କାର। ପିସ୍ ଆଡଭାଇଜର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ଆପଣମାନଙ୍କ ପାଖକୁ ପ୍ରଭୁଙ୍କର କିଛି ବାକ୍ୟ ପହଞ୍ଚାଇବାକୁ ଚାହୁଁଛି। ତ ଏଇ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହେ ପ୍ରିୟମାନେ, ଆମମାନଙ୍କ ଜୀବନରେ କେତେ ପାପ ଆଉ ଭୁଲ ଅଜାଣତରେ ହୋଇଯାଇଛି। ତ ଆମ୍ଭେମାନେ ପ୍ରଭୁଙ୍କ ଠାରେ ଆସି କ୍ଷମା ପ୍ରାର୍ଥନା କରିବା। ତ ଏ ହେ ପ୍ରିୟମାନେ, ଆସ ଆମ୍ଭେମାନେ ପ୍ରଭୁଙ୍କ ଚରଣ ତଲେ ଆସିବା ଆଉ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଆଉ କହିବା କି ହେ ପ୍ରଭୁ, ଅଜାଣତରେ ଆମର ଯୋଉଟା ବି ଭୁଲ ହେଇଛି, ଆମକୁ କ୍ଷମା କର ଆଉ ତୁମ ସତ୍ୟ ପଥରେ ଚାଲିବାକୁ ସାହାଯ୍ୟ କର। ଆଉ ତୁମେ କହିଛ ପ୍ରଭୁ କି ଛୋଟ ଛୋଟ ଶିଶୁମାନଙ୍କର ସ୍ୱର୍ଗ ରାଜ୍ୟ ଅଧିକାର ବୋଲି। ତ ସେ ଛୋଟ ଶିଶୁମାନଙ୍କର ମନ ଯେପରି ନିର୍ମଳ, ଆମ ମାନଙ୍କ ମନକୁ ବି ତୁମେ ନିର୍ମଳ କର। ଆମ ମନରେ ଯୋଉ ଗର୍ବ, ଅହଙ୍କାର, କ୍ରୋଧ, ହିଂସା, ଅଭିମାନ, ଲୋଭ, ଲାଳସା ଭରି ରହିଛି, ଏସବୁକୁ ତୁମେ ଦୂର କର ଆଉ ଆମ ମନକୁ ତୁମେ ନିର୍ମଳ କର ପିତା। ଆଉ ଆମ ହସ୍ତ ଧରି ତୁମ ସତ୍ୟ ପଥରେ ଚାଲିବାକୁ ସାହାଯ୍ୟ କର। ଆମ ମନରେ ଏପରି ବିଶ୍ୱାସ ଭରି ଦିଅ କି ଆମେ ଯେତେ ଦୁଃଖ କଷ୍ଟ ଆସିଲେ ବି ଆମେ କେବେ ପଛକୁ ଘୁଞ୍ଚିବୁ ନାହିଁ, ଆଗକୁ ହିଁ ବଢିବୁ। ସେଥିପାଇଁ ଆମକୁ ଆଶୀର୍ବାଦ କର ଆଉ ତୁମ ସତ୍ୟ ପଥରେ ଚାଲିବା ପାଇଁ ଆମକୁ ସାହାଯ୍ୟ କର ପିତା। ତ ଏଇ ଶାନ୍ତି, ଏଇ କଥା ବାଇବେଲରେ ବି ଲେଖା ହେଇଛି କି ଯୋହନ ଲିଖିତ ସୁସମାଚାର, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ତ ପ୍ରିୟମାନେ, ଆମେ ସତ୍ୟ ପଥକୁ କେବେ ଛାଡ଼ିବାନି। ତାଙ୍କ ସତ୍ୟ ପଥରେ ଆମେ ସଦା ସର୍ବଦା ଚାଲିବା। ଆମକୁ ଆମ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ବି ଆମେ ପଛକୁ ଘୁଞ୍ଚିବା ନାହିଁ ଆଉ ଆଗକୁ ହିଁ ବଢି ଚାଲିବା। ଆଉ ଯାହା ବି ଆମ ଜୀବନରେ ପରୀକ୍ଷା ଆସିବ, ସେ ପରୀକ୍ଷାରୁ ଆମେ ଉତ୍ତୀର୍ଣ୍ଣ ହେବା ଆଉ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା। ଆଉ ଯଦି ଏପରି ଭିଡିଓ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗେ, ତ ଏଇ ଭିଡିଓକୁ ସବସ୍କ୍ରାଇବ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ ଆଉ ଲାଇକ୍ କରିବେ। ଧନ୍ୟବାଦ। ଜୟ ଯୀଶୁ। ଆମେନ୍।